ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଯାଇଥିଲୁ କିଛି ବାଲେଶ୍ୱର ଟିକେ କାମରେ। ତ ବାଲେଶ୍ୱର ସବୁ କାମ ସରିଲା ପରେ ଆମେ ପଶି ଯାଇଥିଲୁ ଟିକେ ଭିଏନ୍ର ସପିଂ ମଲ୍ରେ। ସପିଂ କରିବାକୁ ତ ସମସ୍ତଙ୍କୁ ପସନ୍ଦ, ମାନେ ଭଲ ଲାଗେ। ତ ସେହିପରି ଆମେ ବି ଆମର କାମ ସରିଲା ପରେ ଆମେ ଟିକେ ମାଡ଼ି ଯାଇଥିଲୁ ମଲ୍ ଆଡ଼େ। ତ ଆପଣମାନେ ବି କେବେ ଆସୁଛନ୍ତି, ଆପଣମାନେ ସେଇଟା କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ମଲ୍ର ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ରେ ଥିଲା ଆମର ଜେଣ୍ଟସ୍ ମାନଙ୍କର ସବୁ ପ୍ୟାଣ୍ଟ। ତ ଏପଟ ସାଇଡ଼୍ରେ ସବୁ ପ୍ୟାଣ୍ଟ, ପଛ ସାଇଡ଼୍ରେ ସବୁ ଅଛି ଆମର ଜେଣ୍ଟସ୍ ମାନଙ୍କର ଜୋତା, ତା ସହିତ ତାଙ୍କର ସବୁ ମାନେ କ'ଣ ସେଟା ଟୋପି, ଏଇସବୁ ମାନେ କିଛି ଥିଲା। ତ ଏବେ ଏପଟ ସାଇଡ଼୍ ଦେଖିପାରୁଥିବେ। ତାପରେ ଯେହେତୁ ପ୍ୟାଣ୍ଟର ଡିଜାଇନ୍ ସବୁ ବହୁତ ସୁନ୍ଦର ସୁନ୍ଦର ଥିଲା, ସେଥିପାଇଁ ସେପଟ ସାଇଡ଼୍ରେ ଗୋଟେ ବ୍ଲାକ୍ କଲର୍ ପ୍ୟାଣ୍ଟ ଦେଖି ସେ ପଶିଯାଇଥିଲେ ସେପଟକୁ। ତ ଯେହେତୁ ବ୍ଲାକ୍ କଲର୍ ତାଙ୍କର ବହୁତ ପସନ୍ଦ, ସେଥିପାଇଁ ସେ କହୁଛନ୍ତି ଯେ ଏଇଟା ପୁରା ଜଳିବ। ତାପରେ ସେପଟ ସାଇଡ଼୍କୁ ଆସିଲା ପରେ ଗୋଟେ ଲେଦର ଜ୍ୟାକେଟ୍ ଦେଖିଲେ, ଯେଉଁଟା ଥିଲା ପୁରା ହ୍ୱାଇଟ୍ କଲର୍ର। ଆଉ ଏଇଟା ମୋତେ ବି ବହୁତ ଭଲ ଲାଗୁଥିଲା। ଯେହେତୁ ତାଙ୍କର ଗୋଟେ ଏଇ ଟାଇପ୍ର ଥିଲା, ସେଥିପାଇଁ ସେ ମାନେ ସେମିତି ଦେଖିକରିନା ରଖିଦେଲେ। ତ ଯେହେତୁ ବର୍ତ୍ତମାନ ଏବେ ଆମର ଶୀତ ମାନେ ସିଜନ୍ ଆସିଲାଣି, ତ ଚାଲିଛି ବି, ତ ସେଥିପାଇଁ ଶୀତ ଉପରେ ସବୁ ଗୁଡ଼ାକ ମାନେ ପୋଷାକ ଗୁଡ଼ାକ ବହୁତ ସାରା ଅଛି। ତ ସେଥିପାଇଁ ଏପଟ ସାଇଡ଼୍ରେ ଦେଖିପାରୁଥିବେ କେତେ ମାନେ ବଡ଼ ବଡ଼ ଆଉ କେତେ ଫୁଲିଲା ଫୁଲିଲା ବାଲା ଜ୍ୟାକେଟ୍, ଯେମିତିକି ଆପଣମାନେ ଭାବିପାରୁଥିବେ ଏହା ଭିତରେ ଦୁଇ ଜଣ ଭିତରୁ ମଣିଷ ଗଳିଯିବେ। କିନ୍ତୁ ନା, ଜଣେ ହିଁ ପଶିବ ତା ଭିତରେ। ଆଉ ଯେମିତି ଲାଗୁଛି ଶୀତ ମାନେ ଟୋଟାଲି ଭିତରକୁ ଯିବନି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଜେଣ୍ଟସ୍ ମାନଙ୍କର ମାନେ ଡେଲି ୟୁଜ୍ ପାଇଁ ସବୁ ଟି ସାର୍ଟ ଟାଇପ୍ର ସବୁ ଡ୍ରେସ୍। ତ ଏଇଟା ଆପଣମାନେ ଗରମ ହଉ, ଶୀତ ହଉ, ସବୁଥିରେ ଆପଣମାନେ ୟୁଜ୍ କରିପାରିବେ। ତ ଏପଟ ସାଇଡ଼୍ରେ ଦେଖି ସାରିଲା ପରେ ସେପଟ ସାଇଡ଼୍ରେ ଦେଖିପାରୁଥିବେ ଜେଣ୍ଟସ୍ ମାନଙ୍କର ହ୍ୟାଣ୍ଡ ଗ୍ଲୋଭ୍ସ, ଶୀତ ଉପରେ ସବୁକିଛି। ତ ଏପଟ ସାଇଡ଼୍ରେ ଦେଖୁଥିବେ ମାନେ ଗଞ୍ଜି, ତାପରେ ଟୋପି। ତ ଏପଟ ସାଇଡ଼୍ରେ ଥିଲା କିଛି ଆମର କସ୍ମେଟିକ୍ ଜିନିଷ, ଯେଉଁଟା ଦେଖିକି ମୁଁ ଆଗ ଯାଇଥିଲି ମାନେ ଇୟରିଙ୍ଗସ୍ ଆଡ଼କୁ। ଏଇଠି ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଥିଲା, ତା ସହିତ ଚୁଡ଼ି, ତା ସହିତ ରିବନ୍, ଏମିତି ସବୁ କିଛି ଥିଲା। ତ ତାପରେ ଆମେ ସେଠି ଦେଖି ସାରିଲା ପରେ ଆସିଲୁ ଟିକେ ଉପର ଫ୍ଲୋର୍କୁ। ତ ଏଇଠି ଦେଖିପାରୁଥିବେ ଉପର ଫ୍ଲୋର୍ରେ ଆମର ଛୋଟ ମାନେ ଝିଅମାନଙ୍କ ପାଖରୁ ନେଇକିନା ବଡ଼ମାନଙ୍କ ଯାଏ ସମସ୍ତଙ୍କ ପାଇଁ ଅଛି। ଆଉ ବହୁତ ସାରା ଟପ୍ କଲେକ୍ସନ୍ ଏଠି ଅଛି। ଏପଟ ସାଇଡ଼୍ରେ ଖାଲି ଟପ୍, ତ ସେପଟ ସାଇଡ଼୍ରେ କିଛି କୁର୍ତ୍ତୀ ହେରିକା ଅଛି। ଫାର୍ଷ୍ଟ ଆପଣମାନେ ଦେଖିପାରୁଥିବେ ଏଇଠି ବହୁତ ସୁନ୍ଦର ସୁନ୍ଦର ଡିଜାଇନର ପ୍ରିଣ୍ଟେଡ଼ ବାଲା, ପ୍ଲେନ୍, ଏମିତି ସବୁ କିଛି ଅଛି। ଆପଣମାନେ ଚାହିଁଲେ ଏଇଟା ସବୁ ମାନେ ଡେଲି ୟୁଜ୍ ପାଇଁ କି ଯୁଆଡ଼େ ଯିବା ଆସିବା ଏଇସବୁ ରହିଛି। ଆପଣମାନେ ତ ମଲ୍ ବିଷୟରେ ଜାଣିଛନ୍ତି, ମୁଁ ଆଉ ଅଧିକାଟା ବେଶୀ ବି କହୁନି, ଖାଲି ବାସ୍ ଦେଖି ଚାଲନ୍ତୁ କେମିତିଆ କ'ଣ ହେଇଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଛୋଟ ପିଲାମାନଙ୍କର ଡ୍ରେସ୍ ଗୁଡ଼ା କେମିତି ସୁନ୍ଦର ସୁନ୍ଦର ଲାଗୁଛି। ତ ସେପଟ ସାଇଡ଼୍ରେ ଦେଖି ସାରିଲା ପରେ ଆରପଟ ସାଇଡ଼୍କୁ ଆମେ ଯାଇଥିଲୁ, ଯେଉଁ ସାଇଡ଼୍ରେ ଖାଲି କୁର୍ତ୍ତୀର ଡିଜାଇନ୍ ଥିଲା। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ତ ଏଠି ଦେଖିପାରୁଥିବେ ଆପଣମାନେ ଗୋଟେ ମାନେ ବେଶୀ ବେଶୀ ମାନେ କ'ଣ କହିବି, ଛୋଟ ପିଲାମାନଙ୍କ ଡ୍ରେସ୍ ଏତେ ସୁନ୍ଦର ଥିଲା, ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ତାଙ୍କର ଟପ୍ ହଉ କି ଗୋଟେ ଫ୍ରକ୍ ହଉ, ଏସବୁ ବହୁତ ଭଲ ମାନେ ସୁନ୍ଦର ସୁନ୍ଦର ଥିଲା। ଆଉ ଶୀତ ବସ୍ତ୍ର ଉପରେ ଯେଉଁ ସବୁ ମାନେ ଜ୍ୟାକେଟ୍, ହ୍ୟାଣ୍ଡ ଗ୍ଲୋଭ୍ସ, ଆଉ ଏଇ ଜ୍ୟାକେଟ୍ଟା ମୋତେ ଏତେ ସୁନ୍ଦର ଲାଗିଥିଲା, ମାନେ ଆଉ କ'ଣ କହିବି, ବହୁତ ମାନେ ସ୍ମୁଥ୍ ଆଉ ସଫ୍ଟ ହିଁ ଥିଲା। ତ ଏପଟ ସାଇଡ଼୍ରେ ସେ ଆସିଲେ କିଛି ସାର୍ଟ ଦେଖିବା ପାଇଁ। ଆଉ ସାର୍ଟର କଲେକ୍ସନ୍ ଏତେ ଥିଲା, ଯେଉଁଟାକି ସେ କନଫ୍ୟୁଜ୍ରେ ପଡ଼ିଯାଇଥିଲେ କି ସେ କେଉଁଟା ନେଇକି ଯିବେ। ଆପଣ ତ ଦେଖିପାରୁଥିବେ ଏତେ ସାରା ସାର୍ଟ ଭିତରୁ ସେ କେଉଁଟା ନେବେ। ତ ହଁ, ଆପଣମାନେ ବି ଆସିଲେ ଲାଗୁଛି କନଫ୍ୟୁଜ୍ରେ ହିଁ ପଡ଼ିଯିବେ। ତ ଏପଟ ସାଇଡ଼୍ରେ ଆସିଲୁ କିଛି କୁର୍ତ୍ତୀ ଦେଖିବା ପାଇଁ, ଯେଉଁଟାକି ଥିଲା ବହୁତ ଭେରାଇଟିସ୍ ମାନେ କଲର୍, ତା ସହିତ କପଡ଼ା କ୍ୱାଲିଟି ମଧ୍ୟ ବହୁତ ସୁନ୍ଦର ଥିଲା। ଆଉ ଏପଟ ସାଇଡ଼୍ରେ ଆପଣମାନେ ଯେଉଁ କଲର୍ ଚାହିଁବେ, ଆପଣଙ୍କ ମନପସନ୍ଦର ଜିନିଷ ଏଇଠି ମିଳିପାରିବ। ତ ଦେଖିପାରୁଥିବେ ଏଇସବୁ ମାନେ ଏଗୁଡ଼ା ଥିଲା ସବୁ ଲଙ୍ଗ୍ ମାନେ ଗାଉନ୍ ଟାଇପ୍ର ଡ୍ରେସ୍ ଗୁଡ଼ାକ। ସବୁ ସବୁକିଛି ବହୁତ ସୁନ୍ଦର ହିଁ ଦେଖାଯାଉଥିଲା। ତାପରେ ଛୋଟ ଝିଅମାନଙ୍କର ଡ୍ରେସ୍ ଟପ୍ ଯେଉଁଗୁଡ଼ା ସବୁ କହୁଛି, ସେଇଟା ତ ଅତି ସୁନ୍ଦର କହିଲେ ଚଳେ। ତାପରେ ଏଇ ମାନେ କୁର୍ତ୍ତୀଟା ଦେଖିଲି, ଏପଟ ସାଇଡ଼୍ର ସବୁ କୁର୍ତ୍ତୀ ମାନେ କଲେକ୍ସନ୍ ଅଛି। ହଁ, ଏଇଠି ମାନେ ଆପଣମାନେ ନାଇଟ୍ ଡ୍ରେସ୍ ହଉ, ମାନେ ଶୀତ ଉପରେ ଯାହା ବି କିଛି ହଉ, ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଡିଜାଇନର ଆସିଛି। ତ ଆପଣମାନେ ବି ଆସନ୍ତୁ ଆଉ ନେଇକିନା ଯାଆନ୍ତୁ। ତାପରେ ମାନେ ଏଇଠି ଥିଲା କ'ଣ କୁହନି, ଗୋଟେ ମାନେ ଷ୍ଟଲ୍ ଟାଇପ୍ର ହେଲା କି ନୂଆ ଆସିଛି ବୋଧେ, ସେଥିପାଇଁ ସେମାନେ ସବୁ ମାନେ ଭାଇମାନେ ସବୁ ତାକୁ ସଜାଡ଼ିକିନା ରଖୁଥିଲେ। ତ ମୁଁ ଏଇଟା ଆସିକିନା ଦେଖିଲି ଆଉ ଏଇଟା ମୋତେ ଏତେ ସୁନ୍ଦର ଲାଗିଲା, ମାନେ କହିପାରିବିନି ଆଉ କ'ଣ କହିବି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ସେଇଟା ତ କମେଣ୍ଟରେ ଜଣାଇଦେବେ। ତ ଏପଟରେ ଆପଣମାନେ ଦେଖିପାରୁଥିବେ ସବୁ କେମିତି କ'ଣ ଅଛି। ତ ଆପଣମାନଙ୍କୁ କେଉଁଟା କ'ଣ କେମିତି କି ଲାଗିଲା, ଭଲ ଖରାପ, ସେଇଟା ତ ଆପଣମାନେ କମେଣ୍ଟରେ ଜଣାଇବେ। ହଁ, ଆପଣମାନେ ଜଲ୍ଦି ବି ଆସନ୍ତୁ ଆଉ ଆପଣଙ୍କ ମନପସନ୍ଦର ଜିନିଷ ନେଇକିନା ଯାଆନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା?